ନମସ୍କାର, ଓଡ଼ିଶା ହାଇଲାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଦେଶ ପରିଡ଼ା। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଆଜି ତହସିଲ ସାମ୍ନାରେ ନ୍ୟାୟ ପାଇଁ କେମିତି ଅଛନ୍ତି ତାହା ଆପଣ ଦେଖିପାରୁଥିବେ। କହି ରଖିବୁ, ଜଗା ସିନା ଆଜ୍ଞା କାଠର ଠାକୁର, ଏ ତହସିଲଦାର କେବେଠାରୁ କାଠର ଠାକୁରାଣୀ ପାଲଟିଛନ୍ତି ତାହା ସାଧାରଣ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ତହସିଲ ଅଫିସକୁ ବାରମ୍ବାର ଦୌଡ଼ି ଶେଷରେ ନୟାନ୍ତ ହେବା ପରେ ଗ୍ରାମବାସୀ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଆପଣମାନେ ସିଧାସଳଖ ମୋ କ୍ୟାମେରାମ୍ୟାନକୁ ଦେଖେଇବି, ଆପଣ ଦେଖିପାରୁଥିବେ ତାର ଚିତ୍ର। ଯେଉଁମାନେ ଆଜି ମା ମାନେ ଆଉ ଭାଇମାନେ ଏବଂ ବସିଛନ୍ତି ଏଠି, ତାର କାରଣ ହେଉଛି ଜଗନ୍ନାଥଙ୍କୁ ନ୍ୟାୟ ଦେବା ତାଙ୍କର ଗୋଟିଏ ଲକ୍ଷ୍ୟ। ଜଗତର ନାଥ ଜଗନ୍ନାଥ ଯେତେବେଳେ ଆଜି ଅସହାୟ ହୋଇପଡ଼ିଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଧାରଣାରେ ବସିବା ପୂର୍ବରୁ ତହସିଲଦାରଙ୍କୁ ଯେତେବେଳେ ଚିଠି ଲେଖିଥିଲେ, ତହସିଲଦାର ମ୍ୟାଡ଼ାମ ମହୋଦୟା କହିଥିଲେ ଆପଣ ବସନ୍ତୁ। ଏଠି ପ୍ରଶ୍ନ ସଠିକ ବାରି ହେଉଛି, କୋଉଠି ନା କୋଉଠି ତହସିଲଦାର ଏବଂ ଅପରପକ୍ଷ ମଧ୍ୟରେ ବୋଧ ହୁଏ ମଧୁ ଚନ୍ଦ୍ରିକା ଚାଲିଛି, ଯାହାର ଜ୍ୱଳନ୍ତ ଚିତ୍ର ଆଜି ଦାଣ୍ଡରେ ପଡ଼ି ବାଟରେ ଗଡ଼ୁଛି। ଆଉ କେତେ ଦିନ ଆଜ୍ଞା ଏମିତି ଚାଲିବ? ଜଗନ୍ନାଥଙ୍କୁ ନ୍ୟାୟ ଦେବା ପାଇଁ ଯଦି 2 ବର୍ଷ ଗ୍ରାମ ଲୋକ ଦୌଡ଼ିବେ, ଗ୍ରାମବାସୀ ଦୌଡ଼ିବେ, ତାର ଶେଷରେ ପରିଣାମ ଆଜ୍ଞା ଆପଣ ସିଧାସଳଖ ଦେଖିପାରୁଥିବେ, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଓଡ଼ିଶା ହାଇଲାଇଟ୍ ମାଧ୍ୟମରେ। ଜଗନ୍ନାଥ ଅଛନ୍ତି ଆଉ ଜଗନ୍ନାଥଙ୍କର ଯିଏ ଭକ୍ତ ଅଛନ୍ତି ସେମାନେ ମଧ୍ୟ ଆଜି ଦାଣ୍ଡରେ ବସିଛନ୍ତି। ଆଜ୍ଞା ତହସିଲଦାର ମହୋଦୟ କ'ଣ ଠାକୁର ପାଲଟି ଗଲେ ନା ତାଙ୍କର କାନ ନାହିଁ ନା ସେ ଶୁଣି ପାରୁନାହାନ୍ତି ଏମାନଙ୍କ କଥା? ଏମାନେ ତାଙ୍କ ପାଇଁ ବସିନାହାନ୍ତି। ରଙ୍ଗାଧର ନାୟକ, ରସିଦପୁର। କାହିଁ ବସୁଛନ୍ତି ଏଠି? ବସିଛୁ ଆଜ୍ଞା, ଜଗନ୍ନାଥ ଯୋଉ ସରକାର ଯୋଉ ଜାଗା ଅଛି, ଆମର ଜଗନ୍ନାଥ ଜାଗା, ବର୍ତ୍ତମାନ ତାକୁ ଆମ ଗ୍ରାମର କିଛି ଲୋକ କିଏ ଘର କରିଛି ତ କିଏ ବାଡ଼ ବସେଇଛି। ବର୍ତ୍ତମାନ ମନ୍ଦିର କରିବା ପାଇଁ ଆମକୁ ତ ଜାଗା ନାହିଁ, ସେଇଥିପାଇଁ ବସୁଛୁ। ମୋ ନାଁ ସବିତା ରାଣୀ ସାହୁ। କାହିଁକି ଧାରଣାରେ ବସୁଛନ୍ତି? ଆମର ଏଠି ଜଗନ୍ନାଥଙ୍କ ସମ୍ପତ୍ତି ଜବରଦଖଲ ହେଇଛି, ସେଇଟା ଉଠେଇବା ପାଇଁ ଆମେ ବସିଛୁ। କେତେ ଦିନ ବସିବେ? କେତେ ଦିନ ବସିବୁ ସେଇଟା ଜଗନ୍ନାଥ ଜାଣିଥିବେ, ଆମେ ତ କହିପାରିବୁନି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।